ପିଛା ରାଶି ଏଇଟ୍ ଅଫ୍ ୱାନ୍ସ ନାଇନ୍ ଅଫ୍ କପ୍ସ ଏସବ୍ ସୋର୍ଟ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଦୂର ଯାତ୍ରା ପାଇଁକି ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଇଏ ବହୁତ ବଢ଼ିଆ ରହିବ। ପୂଜାପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ହାୟର ଅଥରିଟିଙ୍କ ସହିତ ଆଜି ସାକ୍ଷାତ ହେବ। ସ୍ପିରିଚୁଆଲ୍ ୱାର୍କ ଖାଲି କରିବେନି, ଆପଣଙ୍କର ମଧ୍ୟ କ୍ୟାରିୟର୍କୁ ସଜାଡ଼ିବା ପାଇଁକି କିଛି ଆପଣଙ୍କୁ ସହଯୋଗ ମିଳିଯିବ। ଏ ଦିଗରେ ବି ଡେଡିକେଟେଡ଼୍ ହେବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବାରେ ମଧ୍ୟ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି ଏ ଦିଗରେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପଦ୍ମ ଫୁଲରେ ଜଳ ରଖିକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଦିନ ଆହୁରି ସୁନ୍ଦର ରହିବ।